ବର୍ଷା ଆସିଲାଣି। ବିଲ ଚାଷ ହବ। ଏ ମାଟିରେ ସୁନା ଫଳିବ। ଧାନ ଅମଳ ହବ। ଖଳାରୁ ଯାଇ ମଣ୍ଡିରେ ପହଞ୍ଚିବ। ମଣ୍ଡିରେ ପହଞ୍ଚିଲେ ସେମାନେ କ'ଣ ଉଚିତ ମୂଲ୍ୟ ଦେବେ? ଯାହା ଆଗରୁ ଦଉଥିଲେ ଏବେ ବି ସେଇଆ ଦେବେ। ସେଠି ଆମ ଘର ସଂସାର ଖୁସିରେ ଚାଲିବ। ଏବେ ଆଉ ଚିନ୍ତା କରନି, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି। ଚାଷୀର ଧାନର କ୍ୱିଣ୍ଟାଲ ପିଛା 3000 ଟଙ୍କା ଲେଖେ ମିଳିବ। ଆଉ ତା ସହିତ କୃଷିର ସମ୍ପୂର୍ଣ୍ଣ ଋଣ ଛାଡ଼ ହବ। ଆଉ ସବୁଠୁ ବଡ଼ କଥା ହେଲା ପ୍ରତ୍ୟେକଟି ଚାଷୀକୁ ମାସକୁ 2000 ଟଙ୍କା ଲେଖାଏଁ ପେନସନ ମଧ୍ୟ ମିଳିବ। ଆପଣ ସତ କହୁଛନ୍ତି? ହଁ, ଉନ୍ନତି, ନ୍ୟାୟ, ଅଧିକାର ଆସୁଛି କଂଗ୍ରେସ ସରକାର। ଉନ୍ନତି, ନ୍ୟାୟ, ଅଧିକାର ଆସୁଛି କଂଗ୍ରେସ ସରକାର।